ନମସ୍କାର ଫ୍ରେଣ୍ଡସ୍, ଆପଣ ଅନେକ ପ୍ରକାରର ବଶୀକରଣ ଶୁଣିଥିବେ, କିନ୍ତୁ ନାମ ବଶୀକରଣ ବିଷୟରେ ଶୁଣିନଥିବେ। ଏହି ତନ୍ତ୍ର ଟୋଟକାଟି ପ୍ରାଚୀନ କାଳର ବଶୀକରଣ ବିଧି। ଏ ବିଧିକୁ ଯିଏ ପ୍ରୟୋଗ କରିବ ସେ ଚମତ୍କାର ପାଇବ। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏହି ବିଧିକୁ ପ୍ରୟୋଗ କରିବେ ତା ଉପରେ ହେବ ଭୟଙ୍କର ବଶୀକରଣ। ସେ ନାରୀ ବା ଝିଅ କେବଳ ଆପଣଙ୍କ କଥା ହିଁ ଶୁଣିବ। ମନେ ରଖନ୍ତୁ, ଏ ଶକ୍ତିଶାଳୀ ଟୋଟକାକୁ ମନ୍ଦ ଉଦ୍ଦେଶ୍ୟ ରଖି କରିବେ ନାହିଁ। ଆପଣ ପ୍ରଥମେ ଏହିପରି ସାଧା କାଗଜ ଖଣ୍ଡେ ଆଣିବେ, ଦେଖନ୍ତୁ, ତା ଉପରେ ଆପଣ ଲେଖିବେ ସେହି ସ୍ତ୍ରୀ ବା ଝିଅର ନାଁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରିତୁ। ଏଠାରେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ନିକୁ। ଏତିକି ଲେଖିସାରିଲା ପରେ ଆପଣ ଅଳ୍ପ ସିନ୍ଦୁର ନେଇ ଏ ନାଁ ଉପରେ ଏହିପରି ଲଗାଇଦେବେ। ଏହାପରେ ଆପଣ ଏହାକୁ ମୋଡ଼ି ନିଜର ପାପୁଲିରେ ରଖିଦେବେ, ଦେଖନ୍ତୁ, ଏବଂ ମୁଠା କରିଦେବେ। ଏହାପରେ ଆପଣ ନିଜ ଚାରିପଟେ 7 ଥର ଏହିପରି ବୁଲାଇଦେବେ। ଏହାପରେ ଆପଣ ଏକ ମନ୍ତ୍ରର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାମାକ୍ଷା କାମ ଦେବାୟ ସର୍ବବସଂ ଆମୁକଂ ଫଟ୍ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେ ରଖନ୍ତୁ, ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ କେବଳ ସେହି ସ୍ତ୍ରୀ ବା ଝିଅର ରୂପକୁ ମନରେ ଆଣୁଥିବେ, କେବଳ ତା କଥା ହିଁ ଆପଣ ଭାବୁଥିବେ। ମନ୍ତ୍ର ଜପି ସାରିବା ପରେ ଆପଣ ଏହି କାଗଜଟି ନିଜ ଘରେ କୌଣସି ଜାଗାରେ ପୋତିଦେବେ। ମାତ୍ର ଗୋଟିଏ ଦିନ ମଧ୍ୟରେ ପ୍ରଚଣ୍ଡ ବଶୀକରଣ ପ୍ରଭାବ ପଡ଼ିବ ସେ ସ୍ତ୍ରୀ ବା ନାରୀ ଉପରେ। ଆପଣଙ୍କ ପାଇଁ ସେ ଦିୱାନୀ ହୋଇଯିବ। ତେବେ ଏହି ବିଧିକୁ ଆପଣ ରବିବାର ଦିନ କରିବେ। ସମୟ ହେଉଛି 10:00 PM-3:00 PM। ଧନ୍ୟବାଦ।